ଚାଲନ୍ତୁ ସିଧା ଚାଲିଯିବା ମହାଭାରତର ସେହି ଯୁଦ୍ଧ କ୍ଷେତ୍ରକୁ। କଳ୍ପନା କରନ୍ତୁ, ଦୁଇ ପଟେ ଦୁଇଟି ବିଶାଳ ସେନା, ପୂରାପୂରି ପ୍ରସ୍ତୁତ। ଆଉ ଠିକ୍ ଏହି ଘମାଘୋଟ ପରିସ୍ଥିତି ଭିତରେ ରାଜା ଦୁର୍ଯ୍ୟୋଧନ ଗୋଟିଏ ଶ୍ଲୋକ କହୁଛନ୍ତି। ଆଜି ଆମେ ସେହି ଗୋଟିଏ ଶ୍ଲୋକ ଭିତରେ ଲୁଚି ରହିଥିବା ଏକ ବହୁତ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା। ଆସନ୍ତୁ ପ୍ରଥମେ ସେହି ଶ୍ଲୋକଟିକୁ ଶୁଣିବା। ଅପର୍ୟାପ୍ତମ୍ ତଦସ୍ମାକଂ ବଳମ୍ ଭୀଷ୍ମାଭିରକ୍ଷିତମ୍ ପର୍ୟାପ୍ତମ୍ ତ୍ୱିଦମେ ତେଷାଂ ବଳମ୍ ଭୀମାଭିରକ୍ଷିତମ୍। ଏହି ଗୋଟିଏ ଧାଡ଼ି ଭିତରେ ଆତ୍ମବିଶ୍ୱାସ ଆଉ ଭୟର ଏକ ଅଦ୍ଭୁତ କାହାଣୀ ଲୁଚି ରହିଛି। ତେବେ ଦୁର୍ଯ୍ୟୋଧନଙ୍କ ଏହି ଘୋଷଣାର ଅସଲ ମାନେ କ'ଣ? ସେହିଠି ପହଞ୍ଚିବା ପାଇଁ ଆମକୁ ପ୍ରଥମେ ଶବ୍ଦଗୁଡ଼ିକୁ ଟିକେ ଭାଙ୍ଗି ଦେଖିବାକୁ ପଡ଼ିବ, କାରଣ ଏଠି ପ୍ରତ୍ୟେକଟି ଶବ୍ଦର ଗୋଟେ ଗଭୀର ମହତ୍ତ୍ୱ ରହିଛି। ଦେଖନ୍ତୁ, ଏଇଠି ବହୁତ ସରଳ ଭାବରେ ଦିଆଯାଇଛି। ଅପର୍ୟାପ୍ତମ୍ ମାନେ ହେଲା ଅସୀମ, ଅସ୍ମାକମ୍ ବଳମ୍ ମାନେ ଆମର ସେନା, ଯାହା କୌରବମାନଙ୍କର। ଆଉ ଏହା କାହା ଦ୍ୱାରା ସୁରକ୍ଷିତ? ନା ଭୀଷ୍ମ ଅଭିରକ୍ଷିତମ୍ ମାନେ ଭୀଷ୍ମଙ୍କ ଦ୍ୱାରା। ଆରପଟେ ପର୍ୟାପ୍ତମ୍ ମାନେ ହେଲା ସୀମିତ, ଆଉ ସେମାନଙ୍କର ସେନା ଭୀମ ଅଭିରକ୍ଷିତମ୍ ଅର୍ଥାତ୍ ଭୀମଙ୍କ ଦ୍ୱାରା ସୁରକ୍ଷିତ। ତେବେ ଏହି ଶବ୍ଦଗୁଡ଼ିକ ଯୋଡ଼ିଦେଲେ ଏହାର ସିଧାସଳଖ ଅର୍ଥ ବାହାରୁଛି, ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଆମର ସେନା ଅସୀମ, କିନ୍ତୁ ଭୀମଙ୍କ ଦ୍ୱାରା ସୁରକ୍ଷିତ ସେମାନଙ୍କର ସେନା ସୀମିତ। ଶୁଣିବାକୁ ତ ପୁରା ଜଣେ ଆତ୍ମବିଶ୍ୱାସୀ ରାଜାର କଥା ଭଳି ଲାଗୁଛି, ନୁହେଁ କି? ହେଲେ କାହାଣୀରେ ଗୋଟେ ବଡ଼ ଟ୍ୱିଷ୍ଟ ଅଛି, ଆଉ ସେ ଟ୍ୱିଷ୍ଟ ଲୁଚି ରହିଛି ଗୋଟେ ମାତ୍ର ଶବ୍ଦ ଭିତରେ। ସେଇ ଗୋଟିଏ ଶବ୍ଦ ହିଁ ପୁରା କାହାଣୀକୁ ଓଲଟପାଲଟ କରିଦେବ। କିନ୍ତୁ କ'ଣ ହେବ ଯଦି ମୁଁ କହିବି ସେଇ ଗୋଟିଏ ଶବ୍ଦର ଦୁଇଟା ପରସ୍ପରଠୁ ସମ୍ପୂର୍ଣ୍ଣ ଓଲଟା ଅର୍ଥ ଅଛି? ଏଇ କଥାଟା ହିଁ ଏହି ଶ୍ଲୋକକୁ ଏତେ ରହସ୍ୟମୟ କରିଦିଏ। ଆଉ ସେଇ ମ୍ୟାଜିକାଲ ଶବ୍ଦଟା ହେଉଛି ଅପର୍ୟାପ୍ତମ୍। ଏଇଟା ହିଁ ସେଇ ଚାବି ଯାହା ଶ୍ଲୋକର ଅସମ ଅର୍ଥର ତାଲା ଖୋଲିବ, କାରଣ ଏହାର ଦୁଇଟି ପୂରାପୂରି ଭିନ୍ନ ଅର୍ଥ ରହିଛି। ଏବେ ଦେଖନ୍ତୁ, ଗୋଟେ ପଟେ ଅଛି ଏହାର ସାଧାରଣ ଅର୍ଥ ଅସୀମ ବା ଅନଲିମିଟେଡ୍, କିନ୍ତୁ ଠିକ୍ ତାର ଉଲ୍ଟା ଆର ପଟେ ଅଛି ଏହାର ଗଭୀର ଅର୍ଥ ଅପର୍ଯ୍ୟାପ୍ତ ବା ଇନସଫିସିଏଣ୍ଟ। ଦେଖିଲେ ତ, ଗୋଟିଏ ଶବ୍ଦ କିନ୍ତୁ କେତେ ବଡ଼ ପାର୍ଥକ୍ୟ। ତେବେ ଏଇ ଦୁଇଟା ଅର୍ଥ, ଏହା ଦୁର୍ଯ୍ୟୋଧନଙ୍କ ମନ ଭିତରେ ଚାଲିଥିବା ଅସଲ କଥାକୁ ପୁରା ବଦଳାଇ ଦେଉଛି। ତାଙ୍କ ବାହାରର ଆତ୍ମବିଶ୍ୱାସ ପଛରେ ପ୍ରକୃତରେ କ'ଣ ଲୁଚି ରହିଥିଲା। ଏବେ ଦେଖନ୍ତୁ କେମିତି ଅର୍ଥଟା ପୁରା ଓଲଟେଇ ଯାଉଛି। ଯଦି ଆମେ ପ୍ରଥମ ଅର୍ଥକୁ ଦେଖିବା, ସେ ବାହାରକୁ ଦମ୍ ଦେଖେଇ କହୁଛନ୍ତି ଆମ ସେନା ଅସୀମ, କିନ୍ତୁ ଯଦି ଆମେ ଦ୍ୱିତୀୟ ଅର୍ଥକୁ ଧରିବା, ତାହେଲେ ସେ ନିଜ ମନ ଭିତରେ ସ୍ୱୀକାର କରୁଛନ୍ତି ଆମ ସେନା ଅପର୍ଯ୍ୟାପ୍ତ। ଗୋଟିଏ ମୁହୂର୍ତ୍ତରେ ଆତ୍ମବିଶ୍ୱାସ ସିଧା ଭୟରେ ବଦଳିଗଲା। ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ଦ୍ୱିତୀୟ ଅର୍ଥଟା କେବଳ ଗୋଟେ ଅଲଗା ଟ୍ରାନ୍ସଲେସନ୍ ନୁହେଁ, ବରଂ ଏଇଟା ହେଉଛି ଦୁର୍ଯ୍ୟୋଧନଙ୍କ ମନ ଭିତରର ଲୁକାୟିତ ଡର ଆଉ ଚିନ୍ତାକୁ ଦେଖିବା ପାଇଁ ଗୋଟେ ଝରକା ବୋଲି। ଆଚ୍ଛା, ଆଉ ଗୋଟେ କଥା, ସେ କାହିଁକି ଠିକ୍ ଭୀଷ୍ମ ଆଉ ଭୀମଙ୍କ ନାଁ ନେଲେ? କାରଣଟା ବହୁତ ଗଭୀର। ଭୀଷ୍ମ ଅଭିଜ୍ଞ, ଶକ୍ତିଶାଳୀ, ସତ୍, କିନ୍ତୁ ସେ ପାଣ୍ଡବମାନଙ୍କ ପ୍ରତି ସ୍ନେହରେ ବନ୍ଧା। ଆଉ ପଟେ ଭୀମ କେବଳ ଶକ୍ତିଶାଳୀ ନୁହନ୍ତି, ସେ ଧର୍ମ ପକ୍ଷରେ ଅଛନ୍ତି, ଆଉ ପୁରା ନିଷ୍ଠୁର ଭାବେ ଲଢ଼ିବାକୁ ପ୍ରସ୍ତୁତ। ଦୁର୍ଯ୍ୟୋଧନ ଏହି କଥା ଜାଣିଥିଲେ ଆଉ ଭିତରେ ଭିତରେ ଡରୁଥିଲେ। ଏଇ ଚିତ୍ରଟାକୁ ଦେଖିଲେ ପୁରା କଥାଟା ଆହୁରି ସ୍ପଷ୍ଟ ହୋଇଯିବ। ବାହାରକୁ ସିନା ସେ 75% ଆତ୍ମବିଶ୍ୱାସ ଦେଖାଉଛନ୍ତି, କିନ୍ତୁ ଭିତରେ ଭିତରେ ସେଇ 25% ଡର ତାଙ୍କୁ ଖାଇଯାଉଥିଲା। ତେବେ ଏତେ ପୁରୁଣା କଥାରୁ ଆମେ ଆଜିର ଦୁନିଆ ପାଇଁ କ'ଣ ଶିଖିପାରିବା? କାରଣ ସତ କହିବାକୁ ଗଲେ ଏଇ ଯେଉଁ ଦ୍ୱନ୍ଦ୍ୱ, ଏଇଟା ଆମ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଅଛି। ବାହାରକୁ ଦମ୍ଭ ଦେଖାଇବା କିନ୍ତୁ ଭିତରେ ଭିତରେ ଡରିବା, ଏହି ଅନୁଭବଟା ତ ଆମ ସମସ୍ତଙ୍କର। ଦୁର୍ଯ୍ୟୋଧନଙ୍କ କାହାଣୀ ବାସ୍ ଏହି ସାର୍ବଜନୀନ ସତ୍ୟକୁ ଆମ ସାମ୍ନାକୁ ଆଣିଦେଉଛି। ତାହେଲେ ପ୍ରକୃତ ଶକ୍ତି ପାଇବାର ରାସ୍ତା କ'ଣ? ଦେଖନ୍ତୁ, ଏହାର ଦୁଇଟି ସହଜ ସୋପାନ ଅଛି। ଷ୍ଟେପ୍ 1, ନିଜ ଡରକୁ ଚିହ୍ନନ୍ତୁ, ତାକୁ ସ୍ୱୀକାର କରନ୍ତୁ। ଷ୍ଟେପ୍ 2, ସେଇ ଡରକୁ ଜୟ କରନ୍ତୁ। ମନେ ରଖିବେ, ସାହସ ମାନେ ଡରର ଅନୁପସ୍ଥିତି ନୁହେଁ, ବରଂ ଡର ସତ୍ତ୍ୱେ ଆଗକୁ ବଢ଼ିବା। ଆଉ ଏହି ପୁରା ଆଲୋଚନାର ଯଦି ଗୋଟିଏ କଥା ମନେ ରଖିବାର ଅଛି, ତେବେ ସେଇଟା ହେଉଛି ଏଇଆ: ପ୍ରକୃତ ଶକ୍ତି ବାହାରର ଦେଖେଇ ହେବାରେ ନଥାଏ, ତାହା ଆସେ ଭିତରୁ, ନିଜ ଭୟକୁ ଜିତିବାରୁ। ଯଦି ଏହିଭଳି ଗଭୀର କଥା ଆହୁରି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହି ଆଲୋଚନାକୁ ଲାଇକ୍ କରନ୍ତୁ, ନିଜ ଲୋକଙ୍କ ସହ ସେୟାର କରନ୍ତୁ, ଆଉ ହଁ, ପରବର୍ତ୍ତୀ ଶ୍ଲୋକର ବିଶ୍ଳେଷଣ ପାଇଁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ। ଧନ୍ୟବାଦ।